ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ ମଙ୍ଗଳବାର। ଆସନ୍ତୁ ଆଜି ଦିନର ଟପ୍ 20 ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବା ଏହି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସନ୍ତା ଫେବୃଆରୀ ମାସ 8 ତାରିଖରେ ଅନୁଷ୍ଠିତ ହେବ କେନ୍ଦ୍ରୀୟ ଶିକ୍ଷକ ସିଟିଇଟି ପରୀକ୍ଷା। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ପେପରରେ ପରୀକ୍ଷା ହେବ। ପ୍ରଥମ ପେପର ପ୍ରଥମରୁ ପଞ୍ଚମ ଶ୍ରେଣୀ ଏବଂ ଦ୍ୱିତୀୟ ପେପର ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପ୍ରଶ୍ନ ଆସିବ। ଏଥିସହ 150 ମାର୍କର ବହୁମୁଖୀ ପ୍ରଶ୍ନ ଏମସିକ୍ୟୁ ଆସିବ। ଏଥିରେ କୌଣସି ନେଗେଟିଭ ମାର୍କ ନାହିଁ। ଏନେଇ ଦେଶର 132ଟି ସହରରେ ପରୀକ୍ଷା ଅନୁଷ୍ଠିତ ହେବ। 20ଟି ଭାଷାରେ ପରୀକ୍ଷା ହେବ। ପରୀକ୍ଷାର୍ଥୀ ନିଜସ୍ୱ ଭାଷା ଚୟନ କରି ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର, ଲ୍ୟାଣ୍ଡଫଲ୍ କଲା ବାତ୍ୟା। ଆଗାମୀ 3 ଘଣ୍ଟା ଭିତରେ 18 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, କୋରାପୁଟ, ନୟାଗଡ଼, ମୟୂରଭଞ୍ଜ ଏବଂ ରାୟଗଡ଼ାର ପ୍ରବଳ ବର୍ଷା। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଭଦ୍ରକ, ବାଲେଶ୍ୱର, କେନ୍ଦୁଝରକୁ ଚେତାବନୀ ସହ ମୟୂରଭଞ୍ଜ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ କହିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଏଣିକି ଆଧାର କାର୍ଡ ଅପଡେଟ୍ ପାଇଁ 50 ଟଙ୍କା ନୁହେଁ, ଦେବାକୁ ପଡ଼ିବ ଅଧିକା ଟଙ୍କା। ନଭେମ୍ବରରୁ ହୋଇଯିବ ମହଙ୍ଗା, ନିୟମ ପରିବର୍ତ୍ତନ କଲା ୟୁଆଇଡିଏଆଇ। ଆଧାର କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ 2025ରେ ଆଧାର ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି, ଯାହା ଦେଶର 1 ବିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିବ। ୟୁଆଇଡିଏଆଇ ଆଧାର ଅପଡେଟ୍ ପାଇଁ ଶୁଳ୍କ ବୃଦ୍ଧି କରିଛି, ଯାହା ନଭେମ୍ବର 1, 2025ରୁ ଲାଗୁ ହେବ। ଯଦି ଆପଣ ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ କିମ୍ବା ମୋବାଇଲ ନମ୍ବର ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ 50 ଟଙ୍କା ବଦଳରେ 75 ଟଙ୍କା ଦେବାକୁ ପଡ଼ିବ। ସେହିପରି ବାୟୋମେଟ୍ରିକ୍ ଅପଡେଟ୍, ଆଙ୍ଗୁଠି ଛାପ, ଆଇରିସ୍ କିମ୍ବା ଫଟୋ ପାଇଁ ଏବେ 100 ଟଙ୍କାକୁ ରୁ ବୃଦ୍ଧି କରି 125 ଟଙ୍କା ହେବ। ଏହି ଶୁଳ୍କ 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ବାତ୍ୟା ହେବା ଆଗରୁ ରାତାରାତି ବଢ଼ିଗଲା ଆଳୁ ଏବଂ ପିଆଜର ଦର। ବାତ୍ୟା ନ ଆସୁଣୁ ବଜାରରୁ ଆଳୁ ଗାୟବ ହୋଇଯାଇଥିବା ଦେଖିବାକୁ ମିଳିଛି। ଶନିବାର ସକାଳୁ ନେଇ ବର୍ତ୍ତମାନ ସୁଦ୍ଧା କୋଲକାତାରୁ ଭୁବନେଶ୍ୱରକୁ କୌଣସି ଆଳୁ ଗାଡ଼ି ଆସିନାହିଁ। ଫଳରେ ଆଳୁର ଅଭାବ ଚିନ୍ତା ସମସ୍ତଙ୍କୁ ଘାରିଛି। କେବଳ ସେତିକି ନୁହେଁ, ସୋମବାରର କିଛି ହାଟରେ ଆଳୁ କିଲୋ ପ୍ରତି 25 ଟଙ୍କା ଏବଂ ପିଆଜ କିଲୋ ପ୍ରତି 30 ଟଙ୍କାରେ ବିକ୍ରି ହୋଇଛି। ଦିନକ ପୂର୍ବରୁ ଯେଉଁ ଆଳୁ 20 ଟଙ୍କା ଏବଂ ପିଆଜ 25 ଟଙ୍କାରେ ମିଳୁଥିଲା, ତାହା ହଠାତ୍ 5 ଟଙ୍କା ଲେଖାଏଁ ବଢ଼ିଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ମନ୍ଥାକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଉଛି। ବାତ୍ୟା ମନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହା ବାତ୍ୟା ମୁକାବିଲା ପାଇଁ ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲାରେ ମୋଟ 128ଟି ଟିମ୍ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ଟିମ୍ ନିୟୋଜିତ ହୋଇଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ଟିମ୍ ଦିଆଯିବ ବୋଲି ରାଜ୍ୟ ସରକାର ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଥା ପ୍ରଭାବରେ 28 ଏବଂ 29 ତାରିଖରେ 8ଟି ଜିଲ୍ଲାରେ ଭୀଷଣ ବର୍ଷାର ଚେତାବନୀ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲାଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପରବର୍ତ୍ତୀ ଖବର, ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ବାତିଲ ହେଲା ଟ୍ରେନ୍। ବାତ୍ୟା ମନ୍ଥାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ପୂର୍ବତଟ ରେଳ ବିଭାଗ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 43ଟି ଟ୍ରେନ୍ ବାତିଲ କରାଯାଇଛି। ସୋମବାର ଠାରୁ ବୁଧବାର ଅକ୍ଟୋବର 29 ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସାଧାରଣତଃ ଆନ୍ଧ୍ରପ୍ରଦେଶକୁ ଯିବାକୁ ଥିବା ଏବଂ ସେଠାରୁ ଆସିବାକୁ ଥିବା ବିଭିନ୍ନ ଟ୍ରେନ୍କୁ ବନ୍ଦ କରିଛି ରେଳ ବିଭାଗ। ପରବର୍ତ୍ତୀ ଖବର, ଦୀପାବଳି ପରଠାରୁ ସୁନା ଏବଂ ରୂପାର ମୂଲ୍ୟ ନିରନ୍ତର ହ୍ରାସ ପାଉଥିବା ବେଳେ ସୋମବାର ମଧ୍ୟ ଏହା ଜାରି ରହିଛି। ଦୀପାବଳି ପରଠାରୁ ସୁନା ପ୍ରାୟ 7000 ଶସ୍ତା ହୋଇଛି, ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 1,24,480 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 1,14,100 ଟଙ୍କାରେ କାରବାର କରୁଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ସକାଳୁ ବର୍ଷା ଆରମ୍ଭ ହେଉଥିବା ବେଳେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଏହାର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ ଏବଂ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ବାତ୍ୟା ମନ୍ଥର ପ୍ରଭାବକୁ ନଜରରେ ରଖି ଆସନ୍ତା ଅକ୍ଟୋବର 30 ଯାଏଁ 8ଟି ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରାଯାଇଛି। ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମନ୍ଥର ପ୍ରଭାବକୁ ଆଖି ଆଗରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ 30 ତାରିଖ ଯାଏଁ 8ଟି ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ରହିବ। ସେପଟେ ସବୁ ଜିଲ୍ଲାର କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟିକୁ ବାତିଲ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କୃଷି ପମ୍ପ କିମ୍ବା ଘରୋଇ ବିଦ୍ୟୁତ ସଂଯୋଗ ପାଇଁ ସେମାନଙ୍କୁ ଆଉ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ, ମାତ୍ର 5 ଟଙ୍କାରେ ମିଳିବ ବିଦ୍ୟୁତ କନେକ୍ସନ। ମଧ୍ୟପ୍ରଦେଶର ରାଜ୍ୟ ସରକାର ଏବଂ ମଧ୍ୟପ୍ରଦେଶ ବିଦ୍ୟୁତ ବଣ୍ଟନ କମ୍ପାନୀ ଲିମିଟେଡ୍ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଚାଷୀ ଏବଂ ଘରୋଇ ଗ୍ରାହକମାନେ ମାତ୍ର 5 ଟଙ୍କାରେ ଏକ ବୈଧ ବିଦ୍ୟୁତ ସଂଯୋଗ ପାଇପାରିବେ। ଏହି ଯୋଜନା ବିଶେଷ କରି ରବି ଋତୁରେ ଅସ୍ଥାୟୀ ସଂଯୋଗ ଥିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତି ହେବ। ଏହି ଯୋଜନା ଓଡ଼ିଶାରେ ହେବା କଥା କି ନୁହେଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଭାରତର ନିର୍ବାଚନ କମିଶନ ଇସିଆଇ ଦେଶବ୍ୟାପୀ ଭୋଟର ତାଲିକାର ସଂଶୋଧନ ପାଇଁ ଏସ୍ଆଇଆର୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ ଏବେ ଦେଶର ଅନ୍ୟ ମନୋନୀତ ରାଜ୍ୟଗୁଡ଼ିକରେ କାର୍ଯ୍ୟକାରୀ ହେବ। ଏହି ଦ୍ୱିତୀୟ ପର୍ଯ୍ୟାୟ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେବ ବୋଲି ଘୋଷଣା କରିଛନ୍ତି।